ଏଇଠି ରହିଲା ଆମର ଗାଡ଼ି ଏଥରକ ଅଲଗା ସାଇଡ଼ରେ ବାଇକ୍ ଷ୍ଟାଣ୍ଡ ହେଇଛି ବ୍ରିଜ୍ ସାଇଡ଼ରେ ଚାଲ ଯିବା Hey, hello friends and welcome back to my channel. You are watching Snehanjali Special Story. So friends, aji bi gote chotto special blog te hobo. Aji ame asichu Dhobaleshwar Pitho. Last year bi ame mane asithilu Shravana masare ebong aji modhyo asichu. I hope ki apana manaku ei small video ti sure pasand asibo. Thik 12:10 re ame asiki pahunchi ki jauchu ebe mandir pakhaku. ମନ୍ଦିର ପରିସର ଭିତରେ ପ୍ରଶାସନ ତରଫରୁ ନିଷ୍ଠାର ସହିତ ଭୋଗ ଓ ଦୀପ ପ୍ରସ୍ତୁତ କରାଯାଇଛି ଆଜି ଏଥରକ ବହୁତ ତଳେ ଜୋତା ଷ୍ଟାଣ୍ଡ ହେଇଛି ରେକର୍ଡିଂ ଏଣିକି ଅଛି ଆମେ ଆସିଛୁ ଘରରେ ପାଣି ନବା ଲାଗି ନଈକି କଣ କଲି କେ ଜାଣି ଦେଖି ପାଣି ପାଣି ନେଇକି ଆସିଲେ ସେ ସାଇଡ଼ରେ ଝୁଲା ପୋଲ ଅଛି ହେଲେ ଚପଲ ପିନ୍ଧିକି ଲୋକ ଆସୁଛନ୍ତି ଏପଟ ନଈକୂଳ ପାଣି ଟିକେ ଲାଷ୍ଟ ଥର କଣ ଯେବେ ଆମେ ସେବେ ଆସିଥିଲେ ହଁ ବର୍ଷେ ତଳେ ଆଉ କଣ ବର୍ଷେ ତଳେ ଏତେ ଇଏ ଫ୍ରଣ୍ଟ କ୍ୟାମେରା ଥିଲା ମହାନଦୀର ପାଣି ପିଇଛି ପିଇଦେଲୁ ସେଇଠି ଗାଡି ରଖିକି ଆସିଛି ଆମେ ଏବେ ଆସିକି କୂଳ ସାଇଟ୍ରେ ଟିକେ ବସିଛେ ଆଉ
ପ୍ରସାଦ ଖାଇଦେଲୁ ଲାଷ୍ଟରେ ଯେମିତି ପ୍ରସାଦ ଖାଇଥିଲୁ ପ୍ରସାଦ ଖାଇଦେଇ ସେଠି ଟିକେ 15-20 ମିନିଟ୍ ବସିଲୁ ତାପରେ ଏବେ ନଈକୂଳ ପାଖକୁ ଆସିଛୁ ପାଣି ଅଛି ବଢ଼ିଆ ଯାଉଛି ସେଇପଟୁ ସେଇଠୁ ପାଣି ଯାଉଛି ହଁ ଯେତିକି ଏବେ ଫିଲହାଲ ରହିବା କଥା ନାହିଁ ଆଉ ପୂର୍ବରୁ ଥିବ ନା ଯେତେବେଳେ ଗେଟ୍ ଖୋଲା ହେଇଥିଲା ଏବେ ତ ଗେଟ୍ ବନ୍ଦ ଅଛି ନା ସୋ ଏଠି ଟିକେ ବସିଛୁ ଆଉ କେତେଟା ଟାଇମ୍ ହେଲାଣି ଦିଟା ବାଜିଛି ଭଲ ଫଟୋ ଉଠେଇଲ ତେଣୁ ବସିଛୁ ରିଟର୍ନ କରିଯିବା ଖରା ଟିକେ କମିଲା ଶୀତ ଗରମ ପବନ ଟିକେ ହେଲେ ବି ନାହିଁ କିନ୍ତୁ ନଈ ଗୋଳ ଯେହେତୁ ଟିକେ ଭଲ ଲାଗୁଛି ଆଉ ଲାଷ୍ଟ ଇୟର ଆସିଥିଲେ ଏବେ ଆସିଲେ ଶ୍ରାବଣ ମାସରେ ଏଇଟା 4th ସୋମବାର କାଲି ହବ ଏମିତି କଥା ସବୁ ଆଉ ଭଲରେ ପୂଜା ବି ହେଇଗଲା ରିଟର୍ନ କରିବା ଟିକେ ବସିକି ଆଉ ଭଲ ଲାଗୁଛି ଆଉ।